खटिया रे गोपालिया से बोका बनाए रे गोपालिया नटखट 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 बड़ नट खटिया रे गोपालिया से बड़ बुद्धिया रे गोपालिया उतर कहे चटपट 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 बुद्धि देसिए चटपट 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 हसा उठाए चटपट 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 देखो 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 अरे देखो गोपाल रहस्य कथा हाँ गोपाल रहस्य कथा चटपट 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 चंदा मुंड को हंतल पेट हाथ रे पान बटा हाथरे पान बटा आर जिए देखिब गोपाल रूप हसी करिब थट्टा हसी करिब थट्टा हे चंदा मुंड को हंतल पेट हाथ रे पान बटा जिए देखिब गोपाल रूप हसी करिब थट्टा खरा बरसा जेबे भी देख खरा बरसा जेबे भी देख धरी चिचिंदा छत्ता देख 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 अरे देख गोपाल रहस्य कथा हाँ हाँ गोपाल रहस्य कथा महामंत्री बर्तमान प्रजा मान सुख दुख विषय आलोचना करा समस्त सभासद वर्ग निर्भय मत व्यक्त करते मु प्रथमे पंचरत्न पंडित मंडली अनुरोध करुच्ची सेमाने प्रथमे सेमानंकर मत व्यक्त करंतु। महाराज ए राज्य रे समस्त मनुष्य पशु पक्षी आपणकर प्रजा कथा मझे परिहास कले मोर सब बी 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 विस्मरण घटे हाँ कौन कहूली ये राज्यर मनुष्य पशु पक्षी समस्ते आपनकर प्रजा हाँ हेले मोर नुहे छामुंकर आदेश रे ए पंडित सारा राज्य भ्रमण करी जहाँ देखी ताई प्रकाश करुची मात्र पंडित महाशय केवल देखी पारंती शुणी पारंती नहीं कौन कहला पंडित महाशय कौन चक्षुश्रव माने सर्प देखु छामु ए जुगर लोके गुरु गौरव बोली परिहास करनी मु एमान को संस्कृत शिक्षा दान करिछि मोरी पाए माने पंडित अथच बोते परिहास करूछंती आपण विरक्त हुंतुनी पंडित महाशय आजिर दरबार कौतुकपूर्ण दरबार आपण को जहाँ दृष्टिगोचर हेछि प्रकाश करंतु आज्ञा कथार खियोटा को एमान समस्त अडुआ करदेले मु कथार खियो पाइले तो आरंभ करिवि पंडित महाशय खियोटा कोठी रही गला आपण सेटा खोजी बाहर करना जा हो कालका जोगी सिर में जटा तुम्हें आम आगे कथा भाषा करुच आम्बे तुमको व्याकरण अभ्यास करूलु तुम्हें पुणी आमको कथा कहूच ओहो पंडित महाशय महाराजा आदेश रे आजिर दरबार होउची कौतुकपूर्ण दरबार आपण एमती विरक्त हे उठुचंती काई जा हो कौतुक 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 करिवो बोली कोन बाप सहित अजार संपर्क स्थापन करिवो ना मु तुमर गु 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 गुरु तुल्य तुम्हें मो सहित कौतुक करिवो पंडित महाशय विरक्त नहे निजे जहाँ देखिचंती प्रकाश करंतु प्रकाश करी सारंतनी छामु हेले मोर गुटे दोष रही
ହସିଲ କାହିଁକି? ଏ ପଣ୍ଡିତ କେବେ ହେଲେ ପିଲାଦିନୁ ମିଛ କହିନି, ଯାହା କହିଛି ତା ସତ୍ୟ। କଣ ଆଉ କହିବି? ତମମାନେ କଣ ମତେ କୁହାଇ ଦଉଛ ଯେ ମୁଁ କହିବି? ତମମାନେ ଉପହାସ କରି ମୋ ମୁଣ୍ଡଟାକୁ ଗୋଳମାଳ କରି ସାରିଲଣି। ମୋର ସମସ୍ତ ବିସ୍ମରଣ ଘଟୁଛି। ହଉ ପଣ୍ଡିତ ମହାଶୟ, ଏବେ ଚିତ୍ତ ସ୍ଥିର କରି କିଛି କହିବା ହୁଅନ୍ତୁ। ହଁ, କଣ କହୁଥିଲି? ରାଜ୍ୟର ସମସ୍ତ ମଣିଷ, ପଶୁ, ପକ୍ଷୀ ସମସ୍ତେ ଆପଣଙ୍କର ପ୍ରଜା। ଓହୋ, ପୁଣି ଅଶୁଦ୍ଧି ମୋର ନୁହେଁ, ରାଜାଙ୍କର। ହଁ, କଣ କହୁଥିଲି? ରାଜାଙ୍କର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ରାଜ୍ୟରେ ସୁଖରେ ରଖିବା। ହେଲେ ଆମ ରାଜ୍ୟର ଜଙ୍ଗଲର ପକ୍ଷୀମାନେ ଅନ୍ୟ ଜଙ୍ଗଲକୁ ପଳାୟନ କରୁଥିବାର ମୁଁ ଲକ୍ଷ୍ୟ କରିଛି। ତାହାର କାରଣ? କହୁଛି ଆଜ୍ଞା, ନଦୀ କୂଳରେ ବସି ବହୁ ଚିନ୍ତା କରି ଗୁଡ଼ ତଥ୍ୟ ବାହାର କରିଛି। ଶିକାରୀମାନଙ୍କ ଉପଦ୍ରବରେ ଆମ ରାଜ୍ୟର ପକ୍ଷୀମାନେ ରାଜ୍ୟ ଛାଡ଼ି ଚାଲି ଯାଉଛନ୍ତି। ଶିକାରୀଙ୍କ ଉପଦ୍ରବ? ଓ, ବୁଝିଲି। ଶିକାରୀମାନେ ତାହେଲେ ଜଙ୍ଗଲକୁ ଯାଇ ପକ୍ଷୀ ଶିକାର କରୁଛନ୍ତି। ହଁ, ସେଇ ତ କଥାର ମର୍ମ ଆଜ୍ଞା। ତାର ପ୍ରତିକାର ନ କଲେ ରାଜ୍ୟର ଜଙ୍ଗଲ ସବୁ ପକ୍ଷୀ ଶୂନ୍ୟ ହେଇଯିବ। ପଶୁମାନେ ସବୁ ଭଲରେ ଅଛନ୍ତି ତ? ଓହୋ, ତୁମେ କାହିଁକି କଥା ମଝିରେ ଓଡୁଆ ଭିତରେ ମୁସ୍କିଲ ଭର୍ତ୍ତି କରୁଛ? ପକ୍ଷୀମାନଙ୍କ ଦୁଃଖ ସାମକୁ ଜଣେଇ ସାରିବା ପରେ ମୁଁ ପଶୁମାନଙ୍କ ଦୁଃଖ ଜଣେଇବି। ତମେ ତା ଆଗରେ ଏମିତି ଅସମ୍ଭାଳ କରୁଛ କାହିଁକି? ଆପଣ କଣ ଚାହାନ୍ତି କୁହନ୍ତୁ? ଛାମୁ, ପକ୍ଷୀମାନଙ୍କର ନିରାପତ୍ତାର ବ୍ୟବସ୍ଥା କରାଯିବ, ନିଶ୍ଚୟ କରାଯିବ। ମହାମନ୍ତ୍ରୀ। ଯଥାଜ୍ଞା ମହାରାଜ। ସେନାପତି ଯଥାଜ୍ଞା ମହାମନ୍ତ୍ରୀ। ଅତି ଶୀଘ୍ର ଏହାର ବନ୍ଦୋବସ୍ତ କରାଯିବ। ସେନାପତି, ରାଜ୍ୟରେ ଘୋଷଣା କରିଦିଅ ଆଜିଠାରୁ ପକ୍ଷୀ ଶିକାର ନିଷିଦ୍ଧ କରାଗଲା। ଆଜ୍ଞା। ଆଉ ଯଦି କୌଣସି ଲୋକ ଏ ଆଦେଶ ଲଙ୍ଘନ କରି ପକ୍ଷୀ ଶିକାର କରେ ତାହେଲେ ତା ପ୍ରତି କଠୋର ଶାସ୍ତି ବିଧାନ କରାଯିବ। ଯଥାଜ୍ଞା ମହାରାଜ। ସାଧୁ ସାଧୁ ନରପତି ସାଧୁ। ଏଥର ଅନ୍ୟ ପଣ୍ଡିତ ମାନେ ସେମାନଙ୍କର ମତ ବ୍ୟକ୍ତ କରନ୍ତୁ। ଛାମୁ, ଏ ରାଜ୍ୟରେ ବହୁ ବୃଦ୍ଧ ଲୋକ ଯୁବତୀମାନଙ୍କୁ ବିବାହ କରୁଛନ୍ତି। ବୃଦ୍ଧଙ୍କର ଅକାଳେ ମୃତ୍ୟୁ ହେଉଛି, ଯୁବତୀମାନେ ଅଳ୍ପ ବୟସରେ ବିଧବା ହେଉଛନ୍ତି। ମଣିମା, ଏହା ଉପରେ ଏକ ନିଷେଧାଜ୍ଞା ଜାରି କରନ୍ତୁ। ମଣିମା, ନା, ଇଏ ପ୍ରସ୍ତାବ ଗ୍ରହଣ ଯୋଗ୍ୟ ନୁହେଁ। ବୃଦ୍ଧ ବୟସ୍କ ହେଲେ ବି ତାର ତ ଗୋଟେ ଘର ସଂସାର ଅଛି। ସ୍ତ୍ରୀ ବିନା ଏ ସଂସାର ଚଳିବ କେମିତି? ମୋ ମତରେ କିନ୍ତୁ ନିଷେଧାଜ୍ଞା ଜାରି କରିବା ଉଚିତ। ହଉ, ଛାମ ବିଚାର କରିବେ, କିନ୍ତୁ ଏଭଳି ଏକ ଗୁରୁତର କାର୍ଯ୍ୟରେ ନିଷେଧାଜ୍ଞା ଜାରି କରିବାକୁ ହେଲେ ଛାମୁ ଭାବିବେ, ଚିନ୍ତିବେ, ତାପରେ ଯାଇ ସିନା ଛାମୁ ନିଷେଧାଜ୍ଞା ଜାରି କରିବେ। ଛାମୁ ଭାବି ଚିନ୍ତି ନିଷେଧାଜ୍ଞା ଜାରି କରିବା ପୂର୍ବରୁ ଆମର ଦ୍ୱିତୀୟ ପଣ୍ଡିତ ମହାଶୟ ତୃତୀୟ ପତ୍ନୀ ଗ୍ରହଣ କରି ସାରିଥିବେ। ମଣିମାଙ୍କର ଜୟ ହେଉ। କି ସମ୍ବାଦ ଆଣିଛ? ଜମିଦାର ରତ୍ନଦେବଙ୍କ ଦୂତ ଛାମୁକ ଦର୍ଶନାଭିଳାଷୀ। ତାଙ୍କୁ ଭିତରକୁ ଆସିବାକୁ ଦିଅ। ଯଥାଜ୍ଞା ମଣିମା। ନିଶ୍ଚୟ ତେବେ ଶୁଭ ଖବର ଆଣିଥାଉ। ତାହା ତ ନିଶ୍ଚୟ। ମହାରାଜାଙ୍କର ଜୟ ହେଉ। କି ସମ୍ବାଦ ଆଣିଛ? ମୁଁ ଜମିଦାର ରତ୍ନଦେବଙ୍କ ନିକଟରୁ ନିମନ୍ତ୍ରଣ ପତ୍ର ନେଇ ଆପଣଙ୍କ ନିକଟକୁ ଆସିଛି। ମହାମନ୍ତ୍ରୀ, ପତ୍ର ପାଠ କରାଯାଉ। ସେନାପତି, ପତ୍ର ପାଠ କରାଯାଉ। ମହାମାନ୍ୟ ନରପତି ଶ୍ରୀ ଶ୍ରୀ କୃଷ୍ଣଦେବରାୟ ମହୋଦୟ, ଲେଖିବାର କାରଣ ଆସନ୍ତାକାଲି ଆମ୍ଭ ଜମିଦାରୀ ପ୍ରାଗଣାରେ ଏକ ବନ୍ଧୁ ମିଳନ ଉତ୍ସବର ଆୟୋଜନ କରାଯାଉଛି। ଉକ୍ତ ଉତ୍ସବରେ ଆପଣ ଯୋଗଦେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଇତି ଆପଣଙ୍କର ଗୁଣମୁଗ୍ଧ ଜମିଦାର ରତ୍ନଦେବ। କିନ୍ତୁ ଏକ ଜରୁରୀ କାର୍ଯ୍ୟରେ ମୁଁ କିଛି ଦିନ ପାଇଁ ନବାବଙ୍କ ଦରବାରକୁ ଯାଉଛି। ତଥାପି ତମେ ଜମିଦାରଙ୍କୁ କହିଦବ ତାଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ମୋ ପାରିଷଦ ବର୍ଗଙ୍କ ଭିତରୁ ଜଣକୁ ନିଶ୍ଚୟ ପଠାଇ। ମହାରାଜଙ୍କର ଜୟ ହେଉ। ଜମିଦାରଙ୍କ ନିମନ୍ତ୍ରଣ ରକ୍ଷା କରିବାକୁ କିଏ ଯିବ? ଆଜ୍ଞା, ପଣ୍ଡିତ ମଣ୍ଡଳୀଙ୍କ ମଧ୍ୟରୁ ଜଣକୁ ପଠାଇଲେ ଭଲ ହବ। ହଁ, ଛାମୁ ଆଦେଶ କଲେ ମୁଁ ଏଇ ମୁହୂର୍ତ୍ତରେ ଚାଲିଯିବି। ଅୟୋ, ବୃଦ୍ଧ ଲୋକ ତମେ ଏତେ ବାଟ ଯାଇପାରିବା? କଣ କହିଲ? ମୁଁ ବୃଦ୍ଧ, ତୁମେ କଣ ବୃଦ୍ଧ ନୁହେଁ? ତୁମେ କଣ ମୋ ଠାରୁ ବେଶୀ କାମ କରିପାରିବ?
ବୁଝିଲେ ପଣ୍ଡିତ ମହାଶୟ ହଁ। ତୁମେ ଠିକ ସମୟରେ ଯାଇକି ପହଞ୍ଚି ପାରିବ ନାହିଁ ନା। କଣ କହୁଛନ୍ତି ପଣ୍ଡିତ ମହାଶୟ? ପହଞ୍ଚି ପାରିବିନି, ପହଞ୍ଚି ପାରିବି କି ନାହିଁ ସେ କଥା ଥରେ ପରୀକ୍ଷା କରାଯାଉ। ପରୀକ୍ଷା ହେଇଯାଉ। ସେଭଳି ଜାଗାକୁ ଯିବାକୁ ହେଲେ ଜଣେ ଚତୁର ଲୋକ ଯିବା ଦରକାର। ଚତୁର ଛାମୁ, ମୁଁ କଣ ଚତୁର ନୁହଁ? ଛାମୁ ମୁଁ କଣ ଚତୁର ନୁହଁ? ସମସ୍ତେ କହନ୍ତି ମଣିମା ମୁଁ ବଡ ଚତୁର। ଛାମୁ ମୋ ସ୍ତ୍ରୀ କହେ ମୁଁ ବଡ ଚତୁର। ଏ ରାଜ୍ୟରେ ସମସ୍ତେ କହନ୍ତି ମୁଁ ବିଜ୍ଞ ଆଉ ଚତୁର। ମତେ ଆଦେଶ କରନ୍ତୁ ଛାମୁ। ମଣିମା ମତେ ଆଦେଶ କରନ୍ତୁ ଯିବା। ମଣିମା ମତେ ଯିବାକୁ ଅନୁମତି ମିଳିବ। ମୋ ଚତୁରପଣ ତ ଛାମୁ ଜାଣନ୍ତି, ମତେ ଆଦେଶ କରନ୍ତୁ। ନା, ମୁଁ ଭାବୁଛି ଏ କାର୍ଯ୍ୟ ଗୋପାଳ ବ୍ୟତୀତ ଆଉ କାହା ଦ୍ୱାରା ସମ୍ଭବ ନୁହେଁ। ଗୋପାଳ ଛାମୁ, ସିଏ କଣ ମୋ ଠାରୁ ବେଶୀ ଚତୁର? ସେଇଟା ଗୋଟେ ମୂର୍ଖ, ଜ୍ଞାନ ବୋଲି ତାର କିଛି ନାହିଁ। ଛାମୁ ମୁଁ କଣ ଚତୁର ନୁହେଁ? ସେଇଟା ଗୋଟେ ଅଯୋଗ୍ୟ। ହେ ସଭାରେ ପଦେ କଥା କହି ମଣିମା ସେ ଲୋକମାନଙ୍କୁ କେବେ ସନ୍ତୁଷ୍ଟ କରିପାରିବ ନାହିଁ। ମୁଁ ଗଲେ କାବ୍ୟ ଓ ଉପନିଷଦର ଉଦାହରଣ ଦେଇ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବି, ଯୁକ୍ତିରେ କାଟି ପାରିବି। ଓ ଗୋପାଳ ଯିଏ ତମେ ବି ସିଏ। হয় ତମର କାବ୍ୟ ଉପନିଷଦ ଉପରେ କଣ ଜ୍ଞାନ ଅଛି? ତମେ ଯାଇକି ସଭାରେ କାବ୍ୟ ଉପନିଷଦ କହିପାରିବ? ମୁଁ ହେଲି ପଣ୍ଡିତ, ମୁଁ କାବ୍ୟ ଉପନିଷଦ ମୋର କଣ୍ଠସ୍ଥ। କଥାରେ କହିଲେ ହବ ନାହିଁ, କାର୍ଯ୍ୟରେ କରିକି ଦେଖାଅ। ଆରେ ଏଇଟା କିଛି ସହଜ କଥା ନୁହଁ। ଯିଏ ଯିବ ସେ ରାଜାଙ୍କର ପ୍ରତିନିଧି ହେଇକିରି ଯିବ। ସଭାରେ 5 ପଦ କହି ରାଜାଙ୍କର ଗୌରବ ବଢେଇବା ଦରକାର। ତେଣୁ ସେ ସଭାକୁ ମୋ ଭଳି କାବ୍ୟରତ୍ନ ପଣ୍ଡିତ ଯିବା ଦରକାର। ସେଠି କାବ୍ୟ କି ଉପନିଷଦର ଦରକାର ନାହିଁ, ବୁଦ୍ଧିର ଦରକାର। ଛାମୁ କଣ ପାରିଷଦ ବର୍ଗ ମଧ୍ୟରୁ ଆଉ କାହାକୁ ଯୋଗ୍ୟ ବୋଲି ମନେ କଲେ ନାହିଁ, ଶେଷରେ ଗୋପାଳକୁ? ମୁଁ କଣ କହୁଥିଲି କି ବରଂ ଆମ ମହାମନ୍ତ୍ରୀ ତ କମ ଯୋଗ୍ୟ ନୁହନ୍ତି। ନାଇଁ ନାଇଁ, ଗୋପାଳକୁ ନ ପଠାଇ ବରଂ ଅନ୍ୟ କାହାକୁ ପଠାଇଲେ ଭଲ ହୁଅନ୍ତା। ନା, ସେ କାର୍ଯ୍ୟ ସମ୍ପାଦନ ପାଇଁ ଗୋପାଳ ହିଁ ଯୋଗ୍ୟ। ମଣିମାଙ୍କର ଜୟ। ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ ଗୋପାଳ। ଛାମୁ ପ୍ରକୃତ ସମୟରେ ମୋତେ ରାଜଦରବାରରେ ପହଞ୍ଚିବା ପାଇଁ ଆଦେଶ କରିଥିଲେ, ହେଲେ ସାମାନ୍ୟ ପାରିବାରିକ ସମସ୍ୟା ଯୋଗୁଁ ଏମିତି ବିଭ୍ରାଟ ଘଟିଲା, ଯାହା ଫଳରେ କି ଏ ଅଧମ ପ୍ରକୃତ ସମୟରେ ରାଜଦରବାରରେ ପହଞ୍ଚି ନ ପାରି ଅପ୍ରକୃତ ସମୟରେ ପହଞ୍ଚିବାକୁ ବାଧ୍ୟ ହେଲା। ପାରିବାରିକ ସମସ୍ୟା? କାହିଁକି କହୁଛନ୍ତି ଛାମୁ? ସମସ୍ୟା ବୋଲି ସମସ୍ୟା, ସମସ୍ୟା ଉପରେ ସମସ୍ୟା, ସମସ୍ୟା ଉପରେ ସମସ୍ୟା ଚାଲିଛି ତ। ପାରିବାରିକ ସମସ୍ୟା ରହିବା ସ୍ୱାଭାବିକ। ମାନୁଛି ରହିବା ସ୍ୱାଭାବିକ ଛାମୁ, ହେଲେ ମୋର ତ ଆଜ୍ଞା ଦେଉଠୁ ମୁଖଶ୍ରାଟା ବଳି ପଡୁଛି ଆଉ। କଣ ହେଇଛି ଗୋପାଳ? ଛାଡ଼ନ୍ତୁ ଆଜ୍ଞା, ସେସବୁ ଆଲୋଚନା କଲେ ଆଖିରେ ଲୁହ ମନରେ କୋହ ଆଉ ଅନ୍ୟାନ୍ୟ ଅସମ୍ବାଳ। କଣ କହିବି ଛାମୁ? ତମ ପରିବାର ତ ମାତ୍ର 3 ଜଣ, ସେଥିରେ ସମସ୍ୟା ଉପୁଜୁଛି କାହିଁକି? ସମସ୍ୟା ବୋଲି କିଛି ନାହିଁ ଛାମୁ, ତା ଛଡା ହଠାତ୍ ସମସ୍ୟା କିଛି ସାଧାରଣ କଥା ନୁହଁ, ଅତି ଚିତ୍ତାକର୍ଷକ ଦୃଶ୍ୟ। ବୁଝିଲେ ଛାମୁ, ମୋତେ ମୁକ ସାକ୍ଷୀ କରି ମୋର ସେ ଯୋଉ ଜଗଜନ୍ମା ପୁତ୍ର ଆଉ ତାର ଗର୍ଭଧାରିଣୀ ମାତା ଯୋଉ ନବରସ ରଙ୍ଗପୂର୍ଣ୍ଣ ଅଭିନୟ କରୁଛନ୍ତି ନା ଛାମୁ, ସେଥିରେ ମୋର ପାଦ କହିବ ମୁଁ ଉଠିବି ନାହିଁ, ଆଖି କହିବ ମୁଁ ପତା ପକେଇବି ନାହିଁ, କାନ କହିବ ଶୁଣିବି ନାହିଁ, ଆଉ ପାଟି କହୁଛି ତୁ। କଣ ବିଭ୍ରାଟ ଘଟିଲା? ଆପଣ ତ ଜାଣନ୍ତି ଛାମୁ, ମୁଁ ଘରୁ ଅନୁକୂଳ କରି ଶୁଭବେଳା ଦେଖି ବାହାରେ। ଆଉ ଆଜି ଯେତେବେଳେ କୌଣସି ମତେ ଘରର ସମସ୍ୟାକୁ ସମାଧାନ କରି ଶୁଭବେଳା ଦେଖି ଅନୁକୂଳ କରି ବାହାରୁଛି, ଠିକ୍ ସେଇ ସମୟରେ କୋଉଠି ଥିଲା ସେ ଯୋଗ ଜନ୍ମାଟା ଆସିକି ତ ମୋ ଆଗରେ କୁସ୍ତି କସରତ ଦେଖେଇଲା। ଆଉ ଥରେ ନୁହାଁ 3 ଥର। କିଏ? ସେଇ ଆଜ୍ଞା ଅନୁକୂଳ ଭଙ୍ଗା ବିରାଟ। ଆପଣ ମାନଙ୍କୁ ହସ ହସ, ମୋର ହବ ସର୍ବନାଶ। ହଉ ବାର୍ତ୍ତା ଆଇଣି ଦେଖାଯାଉ। ଗୋପାଳ, ତମକୁ ଜମିଦାର ରତ୍ନଦେବଙ୍କ ଘରକୁ ଯିବାକୁ ପଡିବ। ମୁଁ ଜାଣେ ପରା, ସେ ଯୋଗଜନ୍ମା ସଂକେତ ଦେଇଛି। ଛାମୁ, ଆଜି ମୁଁ ଗୋଟେ ବିଭ୍ରାଟିଆ ଅନୁକୂଳରେ ଘରୁ ବାହାରିଛି, ମୁଁ ନ ଯାଇ ଅନ୍ୟ କେହି ଗଲେ ଚଳନ୍ତାନି? ନା, ତୁମକୁ ଯିବାକୁ ପଡିବ। ମୁଁ ଜାଣେ ମୋ ଗ୍ରହ ଆଜି ମତେ ଏଠିକି ଟାଣି ଆଣିଛି।
ଭାବିଥିଲି ଗୋଟେ ବିଭ୍ରାଟିଆ ଅନୁକୂଳରେ ଘରୁ ବାହାରିବିନି ବୋଲି। ହେଲେ ଜମିଦାର ଘରକୁ କାହିଁକି ଯିବି ଆଜ୍ଞା? ନିମନ୍ତ୍ରଣ ରକ୍ଷା କରିବାକୁ। ନିମନ୍ତ୍ରଣ? ବିଭ୍ରାଟ ବେଳରେ ପୁଣି ନିମନ୍ତ୍ରଣ ଦେବ ଆସିଲା କୋଉଠୁ? ତା ପୁଣି ହେଲା କେମିତି? ବୁଝିଗଲି। ଆସିଲା ବେଳେ ଶେଷ ଥର ସେ ଯୋଉ ଓଲଟି ସାଦଲ ଭାଙ୍ଗିଦେଲା, ସେଉଠୁ ଅଶୁଭ ବେଳାଟା ଶୁଭ ବେଳାକୁ ଓଲଟି ପଡିଲା। ଯିବି ଆଜ୍ଞା, ଯିବି। ଯିବି ନୁହେଁ, ଯାଅ। କେବେ? କାଲି ପ୍ରଭାତରେ। ହଉ ଆଜ୍ଞା, ମୁଁ ଆସୁଛି। ଗୋପାଳ, ସାମୁ ଗଲାବେଳେ ତ ବିଭ୍ରାଟିଆ ଯୋଗ କାଢିଦେବା ପଡା ଆଉ। ତମେ ଜମିଦାରଙ୍କୁ ସବୁଥିରେ ସାହାଯ୍ୟ କରିବ। କରିବା କରିବା ଆଜ୍ଞା। ବିଭ୍ରାଟ ଭିତରେ ଘାରିଛି, ଦେଖାଯାଉ କଣ ହଉଛି। ପ୍ରଣାମ ସାମୁ। ଚମ୍ପାବତୀ, ଚମ୍ପାବତୀ, ମୁଁ କାଲ ନୁହଁ ମ। ଆଉ ମୁଁ ବି କାନ ପରୀକ୍ଷା କରିବା ବୈଧ ନୁହଁ ଯେ ତମର କାନ ଦୋଷ ନାହିଁ, କାନ ଭଲ ଅଛି ଏ କଥା ବୁଦ୍ଧିଯିବି। ସକାଳେ ଉଠି ଗୋଟେ ଦିଟା ରଡି ନ ଛାଡିଲେ ତମ ମାନେ ମୋଟେ ଶାନ୍ତି ନାହିଁ। କଣ କହିଲ? ନ କହି ତ ଭଲ କଥା କହିଲଣି। ଆମକୁ ପଶୁ ବୋଲି ଜ୍ଞାନ କଲଣି। ଠିକ ଅଛି, ଆମେ ସେ କାମ କରିନବା। ସେ କାମ? ହଁ ସେଇ କାମ। ସେ କାମ ନ କଲେ ଆଉ ଗତି ନାହିଁ। କୋଉ କାମ ମ? ତମର ସେଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ଆମେ ଆଉ ଗୋଟେ ସଂସାର ବାନ୍ଧିବା। ଆଉ ଗୋଟେ ସଂସାର ବାନ୍ଧିବ? ଆଉ ମୁଁ? ମତେ ପଚାରି କିଛି ଲାଭ ନାହିଁ। ତମ ଜ୍ୱାଳା ସହି ନ ପାରି ମୁଁ ଦିଟା ବାଟ ବାଛି ନେଇଛି। ଦିଟା ବାଟ? ହଁ ଦିଟା ବାଟ। ଏ କାମ ନହେଲେ ସେ କାମ। ସେ କାମ କଣ ବା? ମୋ ପାଖରେ ଖୋଲା ଖୋଲି କଥା ନ କହି ଏମିତି କପଟ କରି କଥା କହୁଛୁ କଣ ବା? ତମର ଯେତେବେଳେ ମୋ ପ୍ରତି ସ୍ନେହ ମମତା ଛୁଟି ଗଲାଣି, ମୋର ବା ତମ ପ୍ରତି ସ୍ନେହ ମମତା ରହିବ କେମିତି? ସେଇଥିପାଇଁ ମୁଁ ଦିଟା ବାଟ ବାଛି ନେଇଛି। ହୟତ ନୂଆ ସଂସାର କରିବି, ନଇଲେ ବାବାଜୀ ହେଇକି ମଠକୁ ଚାଲିଯିବି। ତମେ ସେଇଆ କର, ବୁଝିଲ? ତମେ ବାଜ ହେଇଗଲେ ମୁଁ ତମ ସାଙ୍ଗରେ ମାତା ଯାଇ ଚାଲିଯିବି। ତାହେଲେ ତ ମଠ ଜମିଲା। ଏଇଠି ଶୁଣ, ମୁଁ କାହାରିକି ସାଙ୍ଗରେ ନେବି ନାହିଁ। ଆସିଛି ଏକା, ଯିବି ଏକା। ଏ ସଂସାରରେ କେହି ମୋର ଆପଣା ନାହାନ୍ତି, ସମସ୍ତେ ପର। ଏତେ କରି କରି ଶେଷରେ ମୁଁ ତମର ପର ହେଇଗଲି। ହଉ, ମୋ ଭାଗ୍ୟ। ତମେ ମତେ ଛାଡି ଚାଲିଗଲେ ନା। ମୋ ପାଇଁ କଣ କୂଅ ପୋଖରୀ କିଛି ନାହିଁ ନା ବିଷ ନାହିଁ? ମୁଁ ବି ମୋ ବାଟ ବାଛି ନେବି ଯେ। ସନ୍ନ୍ୟାସ ଜୀବନ ଆରମ୍ଭରେ ପୁଣି ଝଗଡ଼ା। ହେଇଛି ଚମ୍ପାବତୀ, ତମେ ଆଉ ଯାହା କରୁଛ କର ପଛେ, ହେଲେ ସେ ଝଗଡ଼ା କରନି। ଝମେଲା ନ କଲେ ତମେ ଭୁଲିବନି। ଘରେ ତମ ବାହାରିଲା ସ୍ତ୍ରୀ ପୁଅ ଥାଉ ଥାଉ ତମେ ଆଉ କୋଉ ମରଣମୟ ପ୍ରେମରେ ପଡି ଆମକୁ ଶେଷରେ ଭୁଲିଯିବ। ଆଉ ମୁଁ ସହିବି? ଚମ୍ପାବତୀ, ମୋର ନୂଆ ସଂସାର କରିବାକୁ ମୋଟେ ଇଚ୍ଛା ନଥିଲା। ହେଲେ ଭଲ ସୁନ୍ଦରୀ ସ୍ତ୍ରୀ ପାଇଲେ ଏ ଜୀବନଟା ସୁଖମୟ ହବ, ଏଇ ଆଶାରେ ମୁଁ ଆଗେଇ ଯିବାକୁ ବସିଛି। କଣ କହିଲ ସୁନ୍ଦରୀ? ମୁଁ କଣ ସୁନ୍ଦରୀ ନୁହେଁ କି? ସିଏ ଏମିତି ସେ କୋଉ ସରକାର ଅପସରିଟା ଯେ? ଆରେ ଏଡେ ସାହସ ତାର! ମୁଁ ବଞ୍ଚି ଥାଉ ଥାଉ ମୋ ସ୍ୱାମୀକୁ ନିଜର କରିବାକୁ ବସିଛି। ଆରେ ହାପୁଡେ ପଡନ୍ତା କି ମୁଁ ତା ବଡେଇ ଭାଙ୍ଗି ଦିଅନ୍ତି। କାହିଁକି ମଥା ଗରମ କରୁଛ କହିଲ ଚମ୍ପାବତୀ? ଟିକେ ଥୟ ହୁଅ। ତମେ ଭିତରେ ଭିତରେ ଷଡ଼ଯନ୍ତ୍ର କରି ସଂସାର ଗଢିବାକୁ ବସିଲଣି, ଆଉ ମୁଁ ଥୟ ଧରିବି? ଜୀବନ ସାରା ତମ ସେବା କରି କରି ଶେଷରେ ତମେ ଏଇଆ କଲ। ତମେ ଜୀବନ ସାରା ମୋ ସେବା କରିଛ, ହେଲେ ମଝିରେ ମଝିରେ ତମର ଯୋଉ ଭୈରବୀ ରଡି ନା, ସେ ରଡି ମତେ ଘର ଛାଡିବାକୁ ବାଧ୍ୟ କଲା। ଆଉ ତାର କି ମିଠା ମିଠା କଥା, କି ସୁନ୍ଦର ହସ, ଆଉ ଠାଣି ଚାହାଣି କଥା ତ ଛାଡ। ଏଇ ମୁଁ ତମକୁ କିଛି କହିବିନି। ମିଠା ମିଠା କଥା କହି ତମ ମନ ଦୋଷିବି। ଠିକ ଅଛି, ଠିକ ଅଛି। ତମେ ଯଦି ତମ ସ୍ୱଭାବର ପରିବର୍ତ୍ତନ କରିବ, ଆମେ ଆମର ସଂସାର ଗଢିବାର ଲାଳସା ଛାଡିଦବା। ଆଉ ପାନ ନବନି?
ପାନରେ ସବୁ ମସଲା ପଡିଛି। ହଁ ହଉ ମୁଁ ତେବେ ଚାଲିଲି। ଏଇ କଣ କହୁଥିଲି କି ପଛରୁ ପୁଣି ଶଙ୍ଖ ଧ୍ୱନି କାହିଁକି ଚମ୍ପାବତୀ? ତମକୁ କେତେ ଥର କହିଲି ଅନୁକୂଳ ବେଳେ ଟିକେ ଚୁପ୍ ରହିବ ବୋଲି। ପ୍ରଭୁ ହେ ଆଉ ଚୁପ୍ ରହିଲ କାହିଁକି? ମୁଁ କଣ କହୁଥିଲି କି ମକୁ ତ ଆମର ଭୋଜି ଭାତ ଖାଇବାକୁ ରଙ୍କ ଭଳିଆ ହୁଏ, ତାକୁ ଟିକେ ସାଙ୍ଗରେ ନେଇଯାଇଥିଲେ। ତମକୁ ମୁଁ କେତେ ଥର ମନା କରିଛି ଚମ୍ପାବତୀ, ଏଭଳିଆ ବେଢଙ୍ଗିଆ ପୁଅକୁ ସାଙ୍ଗରେ ନେଇକି ଗଲେ ମୋର ମାନ ଇଜ୍ଜତ ରହିବ ତ? ଆରେ ରେ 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 ରେ, ଆରେ କିଏ ବାବା ଏଠି ଗୋଟେ ତ୍ରାହି ପଡିଲଣି? ଉଠ ଉଠ ବାବା, ଏଇଟା ଦେବା ଦେବୀ ମନ୍ଦିର ନୁହଁ, ଏଇଟା ମୋ ଘର। ଉଠ। ନା ପାଦ ଧୂଳି ନଦେଲେ ମୁଁ ଏଠୁ ଜମାରୁ ଉଠିବି ନାହିଁ। ପାଦ ଧୂଳି? ବଡ ମୁସ୍କିଲ କଥା ଇଏ। ହାଇଓ ଚମ୍ପାବତୀ, ବଡ ମାନେ ମୁଁ ସନ୍ନ୍ୟାସୀ ହେଇକି ଯାଉଛି ବୋଲି ବୋଧେ କିଏ ଭକ୍ତଙ୍କୁ କହିଯାଇଛି। ସିଏ ଆଶୀର୍ବାଦ ପାଇଁ ଏଠିକି ଧାଇଁ ଆସିଛନ୍ତି। ହେଇଟି ବାବା, ମୁଁ ସନ୍ନ୍ୟାସୀ ହେଇନାହିଁ, ସନ୍ନ୍ୟାସୀ ହବାକୁ ଯାଉଛି। ହେଇଟି ପୁଣି ତମେ ସନ୍ନ୍ୟାସୀ ହବାକୁ ମନ ପଳେଇଲଣି। ହେଇଟି ତମକୁ ମୋ ରାଣ, ଦେବା ଦେବୀଙ୍କ ରାଣ, ତମେ ସେଥିରେ ମୋଟେ ମନ ବଳାଉନି। ହେଇଟି ମୁଁ ତମର ସେବା କରିବି, ତମକୁ କିଛି କହିବିନି। ବିଚାର କରିବା ବାବା। ଏବେ ଉଠ, ଦେଖ ମୁଁ ସନ୍ନ୍ୟାସୀ ହେଇ ସାରେ ତମକୁ ଆଶୀର୍ବାଦ କରିବି। ନା ମୁଁ ଆଶୀର୍ବାଦ ନ ପାଇଲେ ଏଠୁ ଜମା ଉଠିବି ନାହିଁ। ବଡ ମୁସ୍କିଲ କଥା ଇଏ। ହଉ ହଉ ବାବା, ମୁଁ ତମକୁ ଆଶୀର୍ବାଦ ଦେଲି। ଆବେ ବିଘିନା, ତୁ ଏମିତି ଭେଳିକି ଲଗେଇଦେଲୁ? ମୁଁ ଭେଳିକି କାହିଁକି ଲଗେଇବି ଗୁରୁଦେବ, ମୁଁ ତ ଆପଣଙ୍କର ଆଶୀର୍ବାଦ ଚାହିଁଥିଲି। ବୁଝିଲ ଚମ୍ପାବତୀ, ଇଏ ବିଘ୍ନ ମୋର ଗୋଟାଏ ମାନେ ଚେଲା। ଆଲୋ ଆଲୋ ଗୁରୁଦେବ, ମୁଁ ତ ଗୁରୁମାଙ୍କୁ ପ୍ରଣାମ କରିନାହିଁ। ଗୁରୁମା ପ୍ରଣାମ। ହେଲା ହେଲା ହୟ ବିଘ୍ନେଶ୍ୱର, ଆଜ୍ଞା। ତମେ ହଠାତ୍ କୁଆଡେ ଚାଲି ଆସିଲ? ନାଇଁ କଥା କଣ କି, ମୁଁ ଆଜି ରାଜବାଟିକି ଯାଇଥିଲି, ସେଠାରେ ଗୁରୁଙ୍କୁ ବହୁତ ଖୋଜିଲି। ସେଠାରେ ଜଣେ ମତେ କହିଲେ ଗୁରୁ ଆଜି ଇଏ ଜମିଦାର ଘରକୁ ନିମନ୍ତ୍ରଣରେ ଯିବେ। ଆପଣ ତ ଜାଣନ୍ତି ଗୁରୁଦେବ, ଭୋଜି ଭାତ ପ୍ରତି ମୋର ଟିକେ ଲାଳସା। ଭାବିଲି ମୋ ସାଙ୍ଗରେ ଜମିଦାର ଘରକୁ ଗଲେ ଭଲ ଭଲ ଜିନିଷ ପେଟରେ ପଡିବ, ପେଟ ବି ଶାନ୍ତି, ମନ ବି ଶାନ୍ତି। ନା କଣ କହୁଛ ବିଘ୍ନେଶ୍ୱର? ଆପଣ ତ ସବୁ ଜାଣନ୍ତି ଗୁରୁଦେବ, ମୁଁ ଅଧିକା କଣ ଲେଖିବି? ଭୁଲ ହେଇଗଲା, ମାନେ ମୁଁ ଅଧିକା କଣ କହିବି? ତମେ ମୋ ସାଙ୍ଗରେ ଯିବ? ସେ କଥା ଆଉ ପଚାରୁଛନ୍ତି? ଗୁରୁ ଯୁଆଡେ ଚେଲା ବି ସିଆଡେ। ଜୟ ବାବା ବଜରଙ୍ଗୀ ଜୟ। ତାହେଲେ ମୁଁ ଆସୁଛି ଚମ୍ପାବତୀ। ହେଇଟି ଭଲ ଖାଇବା ଜିନିଷ ଆଣିବ। ଆହା, ସେ ତ ଆମ ନୀତିଦିନିଆ କାମ, ସେ କଥା କଣ ଆଉ ପଚାରିବାକୁ ଅଛି? ହଉ ମୁଁ ତାହେଲେ ଆସୁଛି। ହେଲା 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 ମୁଁ ଆସୁଛି ଗୁରୁମା। ଗୁରୁଦେବ ଜୟ ବଜରଙ୍ଗୀ ବାବା କି। ଚାଲନ୍ତୁ ଚାଲନ୍ତୁ, ଜୟ ବଜରଙ୍ଗୀ ବାବା କି। ଅତିଥି ଆସି ପହଞ୍ଚିଲେ ତମେ କଣ କରିବ? ଜଳରେ ପାଦ ଧୋଇଦେବି। କି ଜଳ? ସୁବାସିତ ଜଳ। ଆଚ୍ଛା, ତମେ କଣ କରିବ? ପାଦ ଧୋଇଦେଲା ପରେ ମୁଁ ପାଦ ପୋଛି ଦେବି। କୋଉଥିରେ? ଏ ପାଟ ବସ୍ତ୍ରରେ। ଆଚ୍ଛା, ତମେ କଣ କରିବ? ଆଜ୍ଞା ଅତିଥିକୁ ନେଇ ବସେଇବି ଆଚ୍ଛା, କୋଉଠି? ସୁକୋଣ ସଜ୍ଜାରେ। ତାପରେ କଣ କରିବ? ଖାଦ୍ୟର ବନ୍ଦୋବସ୍ତ କରିବି। କି ଖାଦ୍ୟ? ସୁଷମ ଖାଦ୍ୟ। ଗୋପାଳ ପରି ବୁଦ୍ଧିମାନ ବିଚକ୍ଷଣ ଲୋକ ଦେଖିବାକୁ ବିରଳ। ମୁଁ ତା ନାଁ ଶୁଣିଥିଲି, ହେଲେ ଦେଖିବାର ସୌଭାଗ୍ୟ ମିଳିନଥିଲା। ସେ ଆଜି ମୋର ଅତିଥି, ତାଙ୍କ ଚର୍ଚ୍ଚାରେ ଯେମିତି ଅବହେଳା ନ ହୁଏ ସେଥିପ୍ରତି ସତର୍କ ରହିବ ସମ୍ମାନେ। ଆଜ୍ଞା। ଅତିଥି ଆସିବାର ସମୟ ହେଇଗଲା, ଯାଅ ପ୍ରସ୍ତୁତ ହେଇଯାଅ। ଆଜ୍ଞା ଅତିଥି ଆସିଗଲେ। ଅତିଥି ଆସିଗଲେ, ହେଲେ ବାଜା ବାଜିଲେନି କାହିଁକି? ବାଜା ବାଲା ମାନେ କଣ କରୁଥିଲେ? ଶୋଇପଡ଼ିଥିଲେ। ଅତିଥି ଆସିଲା ବେଳେ ସେମାନେ ଶୋଇ ପଡ଼ିଲେ। ଆଜିଠାରୁ ସେମାନଙ୍କର ଜାଗିରି ଜମି ସବୁ ଛଡ଼େଇ ନିଆଯିବ। ଜମିର ସବୁ ଫସଲ ସେମାନେ ଅମଳ କରିକି ଖାଇବେ, ଠିକ କାମ ବେଳକୁ ଶୋଇପଡ଼ିବେ। ମୁଁ କେବେ ସେମାନଙ୍କୁ ଛାଡ଼ିବି ନାହିଁ। ସେମାନେ ମୋ ଅସଲ ରୂପ ଦେଖି ନାହାନ୍ତି, ମୋ ସାଙ୍ଗରେ ପୁଣି ଖେଳ। ଶୁଣ, ଅତିଥି ଆସିଯିବେ, ତମମାନେ ଜଣକ ପରେ ଜଣେ ଯାଇ ଯାହା ସେବା କରିବା କଥା କରିବ। ମୁଁ ସେମାନଙ୍କୁ ଫୁଲମାଳ ପିନ୍ଧେଇକି ନେଇ ଆସିବି। ଆଜ୍ଞା ଜୁହାର। ଆଜ୍ଞା ତମମାନେ ପରିଚୟ ଜାଣିପାରେ କି? ମୁଁ ଗୋପାଳ, ଆଉ ଇଏ ମୋର ଚେଲା ଶ୍ରୀ ଶ୍ରୀ ବିଘ୍ନେଶ୍ୱର ନାଥ ଶର୍ମା। ତମେ ରାଜା କୃଷ୍ଣଦେବଙ୍କ ରାଜସଭାର ଗୋପାଳ? ମୁଁ ସେହି ଗୋପାଳ। ଆଜ୍ଞା ତୁମେ ମିଛ କହୁଛ, ତୁମେ ସେ ଗୋପାଳ ନୁହଁ। ସତକୁ ଯଦି ମିଛ ବଳିବେ ତାହେଲେ ମୋର ଆଉ ଚାରା କଣ?
ପିଲାଦିନୁ ବାପା ବୋଉ ମୋର ନାଁ ଦେଇଛନ୍ତି ଗୋପାଳ ସମସ୍ତେ ଡାକୁଛନ୍ତି ବି ସେଇ ଗୋପାଳ ଆଉ ଜମିଦାର ଯଦି ମୋର କିନ୍ତୁ ଅବିଶ୍ୱାସ ହଉଛି। ମୋର ତ ଆଜ୍ଞା ମୁଣ୍ଡ ଦୋଷ ନାହିଁ। ମୁଁ ଦୃଢ଼ତାର ସହିତ କହିବି ଯେ ତମେ ସେ ଗୋପାଳ ନୁହଁ। ହଉ ଆସି ଯଦି ଆସ, କିନ୍ତୁ ଅତିଥି ଅଭ୍ୟର୍ଥନା କରିବା କିଛି ଦରକାର ନାହିଁ। ଚାଲ। ଗୁରୁ ଗୁରୁ ମୋ ପ୍ରାଣ ଉଚ୍ଛନ୍ନ। ମୋର ସମ୍ମାନ ହାନି ତୋର ପ୍ରାଣ ଉଚ୍ଛନକୁ କିଏ ପଚାରୁଛି? ମୁଁ କୁଆଡେ ସେ ଗୋପାଳ ନୁହଁ। ହଉ ଏ ଗୋପାଳ ଏମିତି ବାଜା ବଜେଇ ଦବ ଯେ ସମସ୍ତେ ନାଚୁଥିବେ ଆଉ ଏ ଗୋପାଳକୁ ଚିହ୍ନୁଥିବେ। ହଁ ସେଠି ଦିଅ, ଆଉ ଟିକେ ଦଉନା। ହଁ ହଁ ସେଇଠି ବସ ଯାଅ। ଆରେ ବସନ୍ତୁ। ଏଇ ଏଠି ଆଉ ଦିଟା ଦବ। ପେଟରୁ ଉକୁଟି ଆଉଥିଲ। ଚାଲ ଚାଲ ପଳେଇବା, ଆଉ ବସି ହବନି। ବାପାଲୋ କି ଗନ୍ଧ। ଗୋପାଳ, ତମେ ଏତେ ବଡ଼ ସଭାଟାକୁ ଭାଙ୍ଗିଦେଲ। ଲୋକମାନଙ୍କ କଥା ତମେ ଧରିବ ନାହିଁ। ତମେ ପଥକ୍ରାନ୍ତ ହେଇ ଆସିଥିଲ, କଣ ଦିଟା ପେଟରେ ପଡ଼ିଯିବାରୁ ତମର ବାୟୁ ଦୋଷ ଧରି ପକେଇଲା। ବାୟୁ ଦିଟା ଛାଡ଼ିଦେଲ, ଲୋକ ଅବଶ୍ୟ ହସି ଚାଲିଗଲେ। ତମେ କଥାକୁ ଧରିବ ନାହିଁ। ନା ପେଟ ମୋର ଖରାପ ହେଇନି ଆଜ୍ଞା, ମୁଁ କେବଳ ରାଜାଙ୍କ ଆଜ୍ଞା ପାଳନ କରୁଛି। ରାଜାଙ୍କ ଆଜ୍ଞା? ରାଜାଙ୍କ ଆଜ୍ଞା, ରାଜାଙ୍କର ଆଦେଶ ଯେଉଁ ସଭାରେ ସମ୍ମାନ ନଥିବ, ଆଉ ଯେଉଁ ସଭାରେ ଉପସ୍ଥିତ ଥାଇ ଲୋକମାନେ ମିଥ୍ୟାଚରଣ କରୁଥିବେ, ଆଉ ଯେଉଁ ସଭାରେ ନ୍ୟାୟ ପରିବର୍ତ୍ତେ ଅନ୍ୟାୟ ବିଚାର ହେଉଥିବ, ଆଉ ଯେଉଁ ସଭାରେ ମାଙ୍କଡ଼ ହାତରେ ଶାଳ ଗ୍ରାମ ଦେଲା ଭଳି ଉଚ୍ଚ ନିଚର ଭେଦଭାବ ଥିବ, ସେ ସ୍ଥାନ ପରିତ୍ୟାଗ କରି ତୁ ଚାଲି ଆସିବୁ। ମୁଁ ମାତ୍ର ସେଇଆ କରିଛି, ରାଜାଙ୍କର ଆଦେଶ ପାଳନ କରିଛି। ଆସ ଆସ ବିଘ୍ନେଶ୍ୱର, ଚାଲନ୍ତୁ। ଗୋପାଳ, ମୋର ଭୁଲ ହେଇଯାଇଛି। ସତରେ ତମେ ମୋ ଆଖି ଖୋଲି ଦେଇଛ, ମତେ କ୍ଷମା କର। ଆସ ଗୋପାଳ, ତମେ ଆଜି ମୋର ଅତିଥି। ଆଜି ରାତିରେ ଆମ ଘରେ ରହି କାଲି ସକାଳୁ ଘରକୁ ଫେରିଯିବ। ଆସ ଗୋପାଳ, ଆସ।